ସମ୍ବଲପୁରରେ ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ ପ୍ରତିଯୋଗିତା। ଏହି ନାଟକ ଉତ୍ସବରେ ପ୍ରଥମ ଦିନରେ ପରିବେଷିତ ହୋଇଥିଲା ତିନୋଟି ନାଟକ। ପ୍ରଥମ ନାଟକଟି ସ୍ପେସ୍ ଥିଏଟର କଟାପାଲି ବରଗଡ଼ ଜିଲ୍ଲାର କଳାକାରମାନେ ମଞ୍ଚସ୍ଥ କରିଥିଲେ। କିପରି ଭାବରେ ଆଜିକାଲିର ଅଭିଭାବକମାନେ ନିଜର ଛୁଆପିଲାଙ୍କ ରୁଚିକୁ ଦୃଷ୍ଟିରେ ଦେଇ ନିଜ ପସନ୍ଦର ଅନୁସାରେ ଚାପ ପକାଇ ଦେଇଥାନ୍ତି ତାହା ଥିଲା ନାଟକଟିର ବାର୍ତ୍ତା। ନାଟକଟିରେ ଶିଶୁ କଳାକାରମାନଙ୍କ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସେପରି ଦ୍ୱିତୀୟ ନାଟକଟି ଥିଲା ଶେଫାଳି, ଯାହାକୁ ପରିବେଷଣ କରିଥିଲେ ଶବ୍ଦ ସାଂସ୍କୃତିକ ଅନୁଷ୍ଠାନ ହୀରାକୁଦର କଳାକାରମାନେ। ବିରୁପାକ୍ଷ ପ୍ରଧାନଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ ଶେଫାଳିରେ ପୁରୁଷ ପ୍ରଧାନ ସମାଜରେ ନାରୀର ସଂଘର୍ଷକୁ ନିଖୁଣ ଭାବରେ ପରିବେଷିତ କରାଯାଇଥିଲା। ଜଣେ ନାରୀ ଆଜିର ସମାଜରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଯେତେବେଳେ ଚେଷ୍ଟା କରିଥାଏ କିପରି ଭାବରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାଏ ତାହା ହିଁ ନାଟକ ମାଧ୍ୟମରେ ସମାଜକୁ ଦେଖାଇଥିଲା। ସେହିପରି ତୃତୀୟ ନାଟକଟି ଥିଲା ଗାବରି ଜନ, ଆମ ଭାରତୀୟଙ୍କର ବିଦେଶୀ ମୋହ ଏବଂ ସ୍ୱଦେଶୀୟ ସାମଗ୍ରୀ ପ୍ରତି ଅନାଧାର ଭାବକୁ ବ୍ୟଙ୍ଗାତ୍ମକ ଶୈଳୀରେ ପରିବେଷିତ କରାଯାଇଥିଲା। ସମସ୍ତେ ବିଦେଶୀ ମାୟାକୁ ବୋଲି ସ୍ୱଦେଶୀ ସାମଗ୍ରୀକୁ ଆପଣେଇବାକୁ ନାଟକଟିରେ ବାର୍ତ୍ତା ଦିଆଯାଇଥିଲା। ସମ୍ବଲପୁରରେ ଯୁବ ଉନ୍ନୟନ ତରଫରୁ ଆୟୋଜିତ ହୋଇଥିବା ଏହି ନାଟକ ଉତ୍ସବରେ ଅନେକ କଳାକାରମାନେ ବୀର ସୁରେନ୍ଦ୍ର ସାର ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଆଜି ଆରମ୍ଭ ହେଉଛି। ଏଇଟା ପ୍ରତ୍ୟେକ ବର୍ଷ ଡିସେମ୍ବର 24 ତାରିଖ ଆରମ୍ଭ ହେସି, ସେଇ ହିସାବରେ ଆଜି ଆରମ୍ଭ ହେଉଛି ଏଇଟା। ଆଉ ଡିସେମ୍ବର 28 ତାରିଖ ତକ ନାଟକ ହେବା, ପ୍ରତ୍ୟେକ ଦିନ 3-3, 29 ତାରିଖ ଦିନ ଆମର ଗୋଟେ ହିନ୍ଦୀ ପ୍ରଦର୍ଶନୀ ନାଟକ ହେବା, ଯେଉଁଟାକି ଜାମସେଦପୁରର କଳାକାରମାନେ ଅଭିନୟ କରିବେ। ଆଉ ପଦମପୁରର ଗୋଟେ ନୃତ୍ୟ ନାଟିକା ହେବା, ଛୋଟ ଛୋଟ ଛୁଆମାନେ କରିବେ ପଦମପୁରର। ତାପରେ ଆମର ପୁରସ୍କାର ବଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା।